ମତେ କୁହ ଆଗେ କ'ଣ କ'ଣ କରିବ। ମତେ ଆପଣଙ୍କ ଘର ଭିତରକୁ ଯାଇ ଦୀପୁ ଭାଇଙ୍କ ପଛରେ ପଡ଼ିବାକୁ ପଡ଼ିବ। ଏକ୍ଜାକ୍ଟଲି, ତମେ ଦୀପୁ ଭାଇକୁ ଏତେ ରଗେଇଦେବ ଯେ ସେ ରାଗରେ ଭୁଲ କରିବସିବ। ଆଉ ମଣିଷ ରାଗିଗଲେ ଭୁଲ କରେ, ସେ ଭୁଲରେ ତା ପାଟିରୁ କିଛି ନା କିଛି କେତେବେଳେ ବାହାରି ଆସେ। ଠିକ୍ ସେମିତି ଆମକୁ ଦୀପୁ ଭାଇ ପାଖରୁ କଥା ଆଦାୟ କରିବାକୁ ପଡ଼ିବ, ଆଉ ସେଇଥିରୁ ଆମକୁ ନିଶ୍ଚୟ କିଛି ନା କିଛି କ୍ଲୁ ମିଳିଯିବ। ମନେ ରହିଲା? ୟେସ୍ ବସ୍। ମିଶନ ଷ୍ଟାର୍ଟ। ରୁହି, ତମେ ମୋତେ ଭୁଲ ବୁଝୁନ ତ, ଆମ ସରି, ମୁଁ ତମକୁ ମୋ ଫ୍ୟାମିଲି ପ୍ରୋବ୍ଲେମରେ ଇନଭଲ୍ଭ କରୁଛି। ଆପଣ ଚିନ୍ତା କରନ୍ତୁନି ସାର୍, ଆପଣଙ୍କ ପରିବାର ତ ଏବେ ମୋ ପରିବାର ହେଇସାରିଛି। ଆରେ, ସୁନନ୍ଦା ଭାଉଜଙ୍କ ଫୋନ। ହ୍ୟାଲୋ ପିକୁ, ପିକୁ କୋଉଠି ଅଛ ତମେ? ଭାଉଜ, ମୁଁ ଘର ବାହାର ଗେଟ୍ ପାଖରେ ଛିଡ଼ା ହେଇଛି, କିନ୍ତୁ କ'ଣ ହେଇଛି? ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ। ଆମ ପାଖରେ ସମୟ ବହୁତ କମ୍ ପିକୁ, ତମେ ମୋତେ କିଛି ନ ପଚାରିକି ମୁଁ ଯାହା କହୁଛି ଆଜ୍ଞା ମନ ଦେଇ ଶୁଣ। ତମ ଭାଇ ଏବେ ପଛପଟ ଦ୍ୱାରରେ ବାହାରକୁ ଯାଇଛନ୍ତି, ତମେ ଗୋଟେ କାମ କର ନା, ଯେତେ ଶୀଘ୍ର ପାରୁଛ ତାଙ୍କୁ ଟିକେ ଫଲୋ କର। ଫଲୋ କରିବି, କିନ୍ତୁ କାହିଁକି? କାହିଁକି ନା, ମତେ ଲାଗୁଛି ଦିବ୍ୟ ଭାଇଙ୍କ ମରିବା ପଛରେ କୋଉଠି ନା କୋଉଠି ଦୀପୁଙ୍କର ହାତ ଅଛି। ଜାଣିଛ ପିକୁ, ଏତେ ଦିନ ପରେ ମୁଁ ମୋ ଭୁଲ ବୁଝିପାରିଛି, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ଯୋଉଟା ଦୀପୁଙ୍କର ଭଲ ପାଇବା ବୋଲି ଭାବି ଆସିଥିଲି ସେଇଟା ତାଙ୍କର ଭଲ ପାଇବା ନଥିଲା, ସେଇଟା ତାଙ୍କର ମୋ ପ୍ରତି ଗୋଟେ ଛଳନା ଥିଲା। ଏସବୁ ଆଲୋଚନା ପାଇଁ ମୋ ପାଖରେ ସମୟ ନାହିଁ ପିକୁ, ମତେ ଲାଗୁଛି ଦୀପୁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଜାଣିଛ ମୁଁ କେତେବେଳେ ଲକ୍ଷ୍ୟ କରୁଛି ସେ ଗୋଟେ ନମ୍ବରକୁ ବାର ବାର ଫୋନ୍ କରି ଚାଲିଛନ୍ତି, ହେଲେ ସେପଟୁ କେହି ବି ତାଙ୍କ ଫୋନ୍କୁ ରିସିଭ୍ କରୁନାହାନ୍ତି। ମତେ ତ ପ୍ରଥମେ ଲାଗିଲା ତାଙ୍କର କାହା ସହିତ ଚକ୍କର ଚାଲିଛି ବୋଲି, କିନ୍ତୁ କିନ୍ତୁ ତାପରେ ମୁଁ ତାଙ୍କ ଫୋନ୍ରୁ ସେ ନମ୍ବରଟା ଆଣିକି ଯେତେବେଳେ ମୁଁ ମୋ ଫୋନ୍ରୁ କଲ୍ କଲି ସେତେବେଳେ ସେପଟୁ କିଏ ଗୋଟେ ପୁରୁଷ ପିଲା ଫୋନ୍ ରିସିଭ୍ କଲେ। ଜାଣିଲ ପିକୁ, ମତେ ଏସବୁ ବହୁତ ବଡ଼ ସମସ୍ୟା ଲାଗୁଛି। ହଁ, ମୁଁ ନା ତମକୁ ସେ ନମ୍ବର ମେସେଜ କରିଦଉଛି, କିନ୍ତୁ ତମେ ଯେତେ ଶୀଘ୍ର ପାରୁଛ ଦୀପୁଙ୍କୁ ଫଲୋ କର। ମତେ ଲାଗୁଛି ତମେ ଯୋଉ ମହାନ ଲକ୍ଷ୍ୟ ନେଇକି ଘରୁ ପାଦ କାଢି ନା ଦୀପୁଙ୍କୁ ଫଲୋ କଲେ ହିଁ ତାଙ୍କ ପାଖରୁ କିଛି ନା କିଛି କ୍ଲୁ ମିଳିଯିବ। ଭଜ, ତମେ ଠିକ ଅଛ ତ? ନାଇଁ ପିକୁ, ମୁଁ ବିଲକୁଲ ବି ଠିକ ନାହିଁ। ଭାଇଙ୍କ ବାବଦରେ ଯେପର୍ଯ୍ୟନ୍ତ ପ୍ରକୃତ ସତ କଥା ପଦାକୁ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଠିକ ହେଇପାରିବିନି। ବୁଝିଲ ପିକୁ, ପାରିବ ଯଦି ତମର ଏଇ ଭାଉଜକୁ ତମେ କ୍ଷମା କରିଦବ, ଦୀପୁଙ୍କୁ ନେଇକି ତମ ମନରେ ଯେତେବେଳେ ସନ୍ଦେହ ଆସିଥିଲା ସେତେବେଳେ ମୁଁ ହିଁ ତମକୁ ଭୁଲ ବୁଝିଥିଲି, କିନ୍ତୁ ଏବେ ଏବେ ମୁଁ ନିଜ ଭୁଲ ବୁଝିପାରୁଛି, ମୋ ମନରୁ ସେ ଭ୍ରମ ସବୁ ଦୂର ହେଇଯାଇଛି। ମୋ ଉପରେ ବିଶ୍ୱାସ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଭାଉଜ। ୟା ପଛର ସତ କ'ଣ ସେଇଟା ବାହାର କରିବା ପାଇଁ ମୁଁ ମୋର ପ୍ରାଣପଣ ଚେଷ୍ଟା କରିବି। କେତେ ବଡ ଭୁଲ କରିଛି ମୁଁ ଦୀପୁ, ତମକୁ ବିଶ୍ୱାସ କରିକି କେତେ ବଡ ପାପ କରିଛି ମୁଁ। ଇଏ କ'ଣ ଦୃଷ୍ଟି, ମୋ ହାତ କ'ଣ ପାଇଁ ଧରିଲୁ? ପୁଣି ଥରେ ପୁରୁଣା ରୋଗ ବାହାର କଲୁ,
मथरे सिंदूर रखी कहीं विधवा हमें विधवा हवा को हेले सिंथिरु सिंदूर पोछिबा को पड़े मु विधवा नुहे मो दिव्य बाबू बंची चंदी मो दिव्य दृष्टि पड़े।